ଯଦି ପ୍ରଥମ ଥର ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ସବସ୍କ୍ରାଇବ ବଟନଟିକୁ ଦବାଇକିରି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଓ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜିର ଆମର ଟପିକଟା ହେଉଛି ଆପ୍ ଉପରେ। ତ ଆପଣ ଜାଣିନଥିବେ ଆମର ଯେଉଁ ଅଛି ଟ୍ରୁ କଲର୍ ଆପ୍, ସେଇଟା କେମିତି କାମ କରୁଛି, ତା'ର କ'ଣ ରହୁଛି, ସେ କେଉଁଥିରେ କେମିତି ଇନକମ୍ କରୁଛି, କ'ଣ ତା'ର ରହୁଛି। ଆପଣ ଗୋଟେ ନମ୍ବର ପକାଇ ଦେଉଛନ୍ତି ତ କ'ଣ ଏଥିରେ ଏମିତି ଯାଦୁ ଗୋଟେ ହେଉଛି ଭିତରେ, ତ ଆପଣ ଦେଖାଇ ଦେଉଛି ଏଇ ନାଁରେ ଅଛି ନମ୍ବର, ଏଇ ନମ୍ବର ଅଛି ଏଇ ନାଁରେ, ଆପଣ କେମିତି ଜାଣିବାକୁ ପାଉଛନ୍ତି, ତ ସେ ବିଷୟରେ ଆଜି କଥାବାର୍ତ୍ତା ହେବା। ଆକ୍ଚୁଆଲି ଟ୍ରୁ କଲର୍ ଆପ୍ ଆପଣ ଯେତେବେଳେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରୁଛନ୍ତି, ଯେ ଜାଣିବା ପାଇଁ ବିଶେଷ କରି ଯେ ଅନ୍ନୋନ୍ ନମ୍ବର ଯେଉଁ ଆସୁଛି, କେଉଁ କିଏ କରୁଛି କଲ୍, କ'ଣ କରୁଛି, ଏସବୁ ଜାଣିବା ପାଇଁ ଆପଣମାନେ କେହି ଭାବିଛନ୍ତି ଯେ ଆପଣ କେମିତି ଗୋଟେ ନମ୍ବର ଯେଉଁଟା ସେଭ୍ କରିନାହାନ୍ତି, ଆପଣଙ୍କୁ କେମିତି ଦେଖାଇ ଦେଉଛି ଯେ ଏଇଟା ସ୍ପାମ୍ କଲ୍, ଏଇଟା ହେଉଛି ମାନେ ଆପଣଙ୍କର ଏଇ ନମ୍ବରର ଏଇ ନାଁରେ କଲ୍ ଅଛି। ଯେମିତିକି ଆମର ଗୋଟେ ଉଦାହରଣ ଦିଆଯାଉ, ଧର ମୋ ନାଁ ଧର ଦେବେନ୍ଦ୍ର ମିଶ୍ର, କେହି ଦେଖାଇ ଦେଉଛି ଯେ ଦେବେନ୍ଦ୍ର ମିଶ୍ର, ବାହାର ଲୋକ ଗୋଟେ ଲୋକ ଜାଣିନି କଲ୍ ଯାଉ, ତା'ର ଟ୍ରୁ କଲର୍ ଆପ୍ ଅଛି, ତ କେମିତି ଦେଖାଇ ଦେଉଛି କେବେ ଭାବିଛନ୍ତି। ତ ସେ ବିଷୟରେ ଯଦି ଆମେ ତା ଭିତରକୁ ଯିବା ତାହେଲେ ତା ଫଣ୍ଡାଟା ହେଉଛି ଏଇଆ ଯେ ଟ୍ରୁ କଲର୍ ଆପ୍ ଆମଠୁ ହିଁ ଜିନିଷ ନେଉଛି ଆଉ ଆମକୁ ହିଁ ଦେଉଛି। ଆପଣ କହିବେ କେମିତି, ମୁଁ ତ ମୋ ଫୋନ୍ରେ ସବୁ ସିକ୍ୟୁରିଟି ରଖିଛି, ମୁଁ ତ ସବୁ ଇଏ କରୁଛି, ତ ମୋଠୁ କେମିତି ନେଇଯିବ ଟ୍ରୁ କଲର୍ ଆପ୍। ତ ଦେଖନ୍ତୁ, ଯେତେବେଳେ ଆପଣ ଟ୍ରୁ କଲର୍ ଆପ୍ ଡାଉନଲୋଡ଼୍ କରୁଛନ୍ତି, ଟ୍ରୁ କଲର୍ ଆପ୍ ବହୁତ ଗୁଡ଼େ ପରମିସନ୍ ମାଗୁଛି, ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି ସେଥିରେ ଆପଣ ବହୁତ ଗୁଡ଼େ ପରମିସନ୍ ଟ୍ରୁ କଲର୍ ଆପ୍ ଆପଣଙ୍କୁ ମାଗୁଛି। ଯେମିତିକି ହେଲା କ୍ୟାମେରା, କଣ୍ଟାକ୍ଟ, ଆପଣଙ୍କର ମିଡ଼ିଆ, ମାନେ ସବୁ ପରମିସନ୍ ସେ ମାଗୁଛି। ଯେତେବେଳେ ଆପଣ ୱାନ୍ସ ଥର ଡାଉନଲୋଡ଼୍ କରିକି ପରମିସନ୍ ଆଲାଉ କରିଦେଲେ, ତ ଟ୍ରୁ କଲର୍ ଯେଉଁ ରହୁଛି ସର୍ଭର୍, ତା ପାଖକୁ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ, ଆପଣ କ'ଣ ଭିଡ଼ିଓ ଦେଖୁଛନ୍ତି, କ'ଣ ଅପରେଟିଂ କରୁଛନ୍ତି, ଆପଣଙ୍କର IP ଆଡ଼୍ରେସ୍, ଆପଣଙ୍କ ହାର୍ଡ଼ୱେୟାର୍ ଡିଟେଲ୍ସ, ଆପଣଙ୍କର ଲୋକେସନ୍, ଆପଣଙ୍କ କ୍ୟାମେରା ଆକ୍ସେସ୍, ସବୁ ଟ୍ରୁ କଲର୍ ଆପ୍ ପାଖକୁ ହିଁ ପଳେଇଲା, ତା'ର ସର୍ଭର୍କୁ ପଳେଇଲା। ତ ସେଇଟା ସେଭ୍ ହେଇକି ରହିଲା ଟ୍ରୁ କଲର୍ ସର୍ଭର୍ରେ। ତ ମୁଁ କହିଲି ଏମିତି ବହୁତ ଲୋକ ଆମ ଇଣ୍ଡିଆରେ ହଉ କିମ୍ବା ବାହାରେ ହଉ, ବହୁତ ଲୋକ ଏମିତି ସେଇ ଜିନିଷଟାକୁ ଡାଉନଲୋଡ଼୍ କଲେ, ତ ସେମିତି ସମସ୍ତଙ୍କ ଡାଟା ନେଲା। ମୋ ପାଖରେ ଗୋଟେ ନମ୍ବର ଅଛି, ଆଉ ଜଣଙ୍କ ପାଖରେ ଆଉ ଗୋଟେ ନମ୍ବର ଅଛି, ତ ସିଏ ଟ୍ରୁ କଲର୍ ଆପ୍ ଡାଉନଲୋଡ଼୍ କରିଛନ୍ତି, ମୁଁ ବି ଟ୍ରୁ କଲର୍ ଆପ୍ ଡାଉନଲୋଡ଼୍ କରିଛି, ଆଉ ଜଣଙ୍କ ପାଖରେ ଅଛି ସିଏ ବି ଟ୍ରୁ କଲର୍ ଆପ୍ ଡାଉନଲୋଡ଼୍ କରିଛି, ତ ତିନି ଜଣ ଟ୍ରୁ କଲର୍ ଆପ୍ ଡାଉନଲୋଡ଼୍ କରିଛନ୍ତି। ମୋ ପାଖରେ ଯେଉଁ ନମ୍ବର ଅଛି ତିନି ଜଣ ଯାକ ପାଖରେ ଅଛି ଅଲରେଡ଼ି ସେଇଟା, ତ ହୁଏତ ମୁଁ ସେଭ୍ କରିଛି। ଯେମିତିକି ଆମର ହଉ ସନ୍ଦୀପ ମାହେଶ୍ୱରୀ, ଧର ମୁଁ ସେଭ୍ କରିଛି ସନ୍ଦୀପ ସମଥିଂ, ଆଉ ଜଣେ ସେଭ୍ କରିଛନ୍ତି ସନ୍ଦୀପ ମାହେଶ୍ୱରୀ, ଆଉ ଜଣେ ସେଭ୍ କରିଛନ୍ତି ସନ୍ଦୀପ ଭାଇ, ତ ଏମିତି ତିନିଟା ନାଁରେ ସେଭ୍ ଅଛି। ତ ଟ୍ରୁ କଲର୍ ଯେତେବେଳେ ଆପଣ ନେଉଛି କଣ୍ଟାକ୍ଟ, ସେ ଦେଖୁଛି କେଉଁଟା କମନ୍ଲି ଅଛି, ଅଲଗା ଯେଉଁ ଆମେ ତ ତିନି ଜଣ ସେଭ୍ କରିନେ କେବଳ, ଏମିତି ବହୁତ ଲୋକ ସେଭ୍ କରିଦେବି ସନ୍ଦୀପ ମାହେଶ୍ୱରୀ ନାଁରେ, ତ ସେ ଦେଖାଉଛି ଯେ ତିନିଟା ଯେଉଁ ଅଛି ଆପଣଙ୍କର କମନ୍ କ'ଣ ଅଛି, ଯେ କମନ୍ ଆସିଲା ଯେ ଆପଣଙ୍କର ସନ୍ଦୀପ ମାହେଶ୍ୱରୀ କମନ୍ ଅଛି, ତ ଯେତେବେଳେ ଆପଣ କଲ୍ କରୁଛନ୍ତି ସେ ସେଇଟାକୁ ହିଁ ଶୋ କରିବ ଯେ ଆପଣଙ୍କର ସନ୍ଦୀପ ମାହେଶ୍ୱରୀ ନାଁରେ ସେ ଶୋ କରିବ, କମନ୍ଲି କମନ୍ଟାକୁ ସେ ସବୁବେଳେ ନେବ ଯେ ଏଇଟା କମନ୍ ରହୁଛି। ତ ଏଥିରୁ ଆପଣ ବୁଝିପାରୁଥିବେ ଆପଣଙ୍କ ପର୍ସନାଲ୍ ଡାଟା ଯେଉଁ ରହୁଛି ନିହାତି ଭାବେ ଆପଣଙ୍କର ଟ୍ରୁ କଲର୍ ଆପ୍ ପାଖରେ ରହୁଛି ଷ୍ଟୋର୍ ହେଇକିରି, ଯେତେବେଳେ ଆପଣ ଦେଖୁଛନ୍ତି ଜିନିଷ ଡାଟା ସବୁ ଆପଣଙ୍କର ଲିକେଜ୍ ହେଉଛି, କହିବାକୁ ଗଲେ ଏଇଟା ଲିକେଜ୍ ହେଉଛି, ତ ଆପଣ ଭାବୁଥିବେ ଏଥିରୁ କ'ଣ ଟ୍ରୁ କଲର୍ ଆପ୍ ଏଥିରୁ ତା'ର ଇନକମ୍ କ'ଣ ହେଲା। ଇନକମ୍ ହେଲା ଆପଣଙ୍କର ଏକରେ ତ ସେ ଆପ୍ରେ ଟ୍ରାଫିକ୍ ପାଇଲା, ଫାର୍ଷ୍ଟ ହେଲା ଆଡ଼ଭର୍ଟାଇଜମେଣ୍ଟ ଦେଲା ଆପଣଙ୍କ ଆପ୍ରେ, ଆପଣ ଯେଉଁ ଆପ୍ ଖୋଲୁଛନ୍ତି ଆପଣ ଦେଖୁଥିବେ ଗୋଟେ ପପ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ ରହୁଛି, ସେଥିରେ ତ ସେ ପାଇଲା ନିହାତି ଭାବେ। ତା'ପରେ ଆପଣ କାଇଁ ଭାବିଛନ୍ତି ଯେ ଆପଣଙ୍କର ଯେଉଁ ରହୁଛି ହଠାତ୍ ଗୋଟେ ନମ୍ବର ମେସେଜ୍ ଆସୁଛି, ତ ଏଇ ଇନ୍ସୁରାନ୍ସ କରିଦିଅନ୍ତୁ, ଆପଣଙ୍କର କୁକୁର ଇନ୍ସୁରାନ୍ସ କରିନିଅନ୍ତୁ, ଆପଣଙ୍କ ଘର ଇନ୍ସୁରାନ୍ସ କରିନିଅନ୍ତୁ, ଆପଣଙ୍କ ଗାଈ ଇନ୍ସୁରାନ୍ସ କରନ୍ତୁ, କେ ଭାବିଛନ୍ତି କେଉଁଠୁ ଆସୁଛି, କେ ଭାବିଛନ୍ତି ଯେ ଆପଣଙ୍କର ଅଫର୍ ଯେଉଁ ଆସୁଛି ଆପଣ ଏଇଟା ଲକି ଡ୍ର ଜିତିଲେ, ଇଏ ଜିତିଲେ, ସିଏ ଜିତିଲେ, କେଉଁଠୁ ଆସୁଛି କେ ଭାବିଛନ୍ତି, ଭାବିନଥିବେ। ତ ଟ୍ରୁ କଲର୍ ଆପ୍ ହଉ କିମ୍ବା ଏମିତି ଯେକୌଣସି ଆପ୍ ହଉ, ସେମାନେ କ'ଣ କରୁଛନ୍ତି ନା ଏଇ କ୍ରାଉଡ଼ ସୋର୍ସରୁ ସେମାନେ ଡାଟା ନେଉଛନ୍ତି। ଏଇଟାକୁ ଆକ୍ଚୁଆଲି ଆପଣଙ୍କଠୁ ଡାଟା ନେବା ଆଉ ଆପଣଙ୍କୁ ଦେବାକୁ କୁହାଯାଏ କ୍ରାଉଡ଼ ସୋର୍ସ, ମାନେ ଆମମାନଙ୍କଠୁ ହିଁ ନିଆଯାଉଛି। ତ ଏଇଟା ସେମାନେ କ'ଣ କରୁଛନ୍ତି,
ସେତେବେଳେ ଆପଣ ଥାର୍ଡ ପାର୍ଟି ଯେଉଁ ରହୁଛନ୍ତି, ଥାର୍ଡ ପାର୍ଟିଙ୍କୁ ସେମାନେ ଅଲରେଡ଼ି ଡାଟାଟାକୁ ଟ୍ରାନ୍ସଫର୍ କରୁଛନ୍ତି। ଏମିତିକି ଧର ଗୋଟେ ଲୋକ ଅଛି ଯେ ସେ ଅଛି ଇଞ୍ଜିନିୟର ଗୋଟେ ଅଛି, ବହୁତ ବଡ଼ ଡକ୍ଟର ଅଛି, ଯେତେବେଳେ ସେ ଗୋଟେ ଆମର ରହୁଛି ଗୋଟେ ଗୋଟେ ଥାର୍ଡ ସୋର୍ସ ମାଗୁଛି ଯେ ଟ୍ରୁ କଲର୍ କହୁଛି ଭାଇ ମୋର ଏଇ ଦରକାର ଅଛି ଏଇ ଲୋକଙ୍କର ଆଡ୍ରେସ୍ ଏଇ ଡକ୍ଟରର ଆଡ୍ରେସ୍, ତ ସେ କହୁଛି ଦେଖ ଭାଇ ଏଇ ଡକ୍ଟରର ତ ମୁଁ ଏତିକି ଟଙ୍କା ନେବି। ଏମିତି ବହୁତ ରହୁଛି, ଏମିତି ଡକ୍ଟର ଇଞ୍ଜିନିୟର ହେଉଛି ଯାହା ହେଉ ସାଇଣ୍ଟିଷ୍ଟ ହେଉ ଯାହା ହେଉ ଏମିତି ହେଇ ବହୁତ ରହୁଛି ନା। ତ ଏଇଟା ହେଉଛି ତାଙ୍କର ଅର୍ଣ୍ଣିଂ ସୋର୍ସ, ଆପଣ ମାନେ ଟଙ୍କା କମେଇବାର ସୋର୍ସ। ତ ଭାବନ୍ତୁ ଆପଣ ଯଦି ଆପଣଙ୍କର ଗୋଟେ ଆପ୍ ଡାଉନଲୋଡ଼ କରି ଆପଣଙ୍କ ପର୍ସନାଲ ଡିଟେଲ ଆଉ କାହା ପାଖରେ ରହୁଛି, ଏଇଟା ବି ଏମିତିରେ ବି ଏଇଟା ଇଣ୍ଡିଆନ୍ ଆପ୍ ନୁହେଁ, ଏଇଟା ହେଉଛି ବାହାର ଦେଶର ଆପ୍, ଆମର ଇଣ୍ଡିଆନ୍ ଆପ୍ ନୁହେଁ ଏଇଟା। ତ ଆପଣ ଭାବନ୍ତୁ, ଡିସାଇଡ଼ କରନ୍ତୁ ଯେ ଆପଣ ଏଇ ଆପ୍ ୟୁଜ୍ କରିବେ ନ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆପ୍, ତାହେଲେ ୟୁଜ୍ କରନ୍ତୁ। ନାହିଁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସିକ୍ୟୁରିଟି ଉପରେ କିଛି ଆସୁଛି, ତାହେଲେ ଆପଣ ଚାହିଁଲେ ତାକୁ ୟୁଜ୍ ବି କରିପାରିବେନି। ତ ଆପଣ ଯଦି ଧର ଏଇ ଆପଣଙ୍କ ନମ୍ବରରୁ ଟ୍ରୁ କଲର୍ ଆପ୍ରୁ କଟେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପୁଲ୍ ଟ୍ରୁ କଲର୍ ଆପ୍କୁ ଟ୍ରୁ କଲର୍ ୱେବସାଇଟ୍କୁ ଯାଆନ୍ତୁ। ଟ୍ରୁ କଲର୍ ୱେବସାଇଟ୍ରେ ଆପଣ ସେଥିରେ ଗୋଟେ ଅନ୍ଲିଷ୍ଟ ଆସୁଛି ଆପଣଙ୍କର ଅପସନ୍, ଅନ୍ଲିଷ୍ଟ ଅପସନ୍କୁ ଯାଇକି ଆପଣଙ୍କର ନମ୍ବରକୁ ଅନ୍ଲିଷ୍ଟ କରିପାରିବେ। ତ ଟ୍ରୁ କଲର୍ ଆପ୍ରେ ଆଉ ଆପଣଙ୍କ ନମ୍ବରର ଡାଟା ରହିବ ନାହିଁ, ତ ସେଇଟା ବି ଆପଣ କରିପାରିବେ। ତ ଆପଣ ଡିସାଇଡ଼ କରିବେ ଯେ ଆପଣ ରଖିବେ ନ ରଖିବେ। ତ ଆଜି ଏତିକି ମୋର ଥିଲା ଟ୍ରୁ କଲର୍ ଆପ୍ ଉପରେ ଯେଉଁ ଡିଟେଲ୍ସ ଥିଲା ଆପଣଙ୍କୁ, ଆଶା କରୁଛି ଭଲ ଭାବେ ମୁଁ ଆପଣଙ୍କୁ ବୁଝାଇ ପାରିଥିବି। ଯଦି କିଛି ଭୁଲ ରହିଯାଇଥିବ ତଥାପି ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆପଣ ମୁଁ କେବଳ ଆପଣଙ୍କୁ ନଲେଜ୍ ଦେବି, ଆପଣଙ୍କୁ ଟିପ୍ସ ଦେବି, ଆପଣ ୟୁଜ୍ କରିବେ ନ କରିବେ ଆପଣଙ୍କ ଉପରେ ଡିସାଇଡ଼, ମୁଁ କେବଳ ଆପଣଙ୍କୁ ବାଟ ଦେଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ, ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ଏନକରେଜ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ମୋର ସବସ୍କ୍ରାଇବର୍ ହେଲେ ହିଁ ମୁଁ ଭିଡ଼ିଓ ବନାଇବାକୁ ମୁଁ ଅଧିକରୁ ଅଧିକ ଚେଷ୍ଟା କରିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। I'm not going to do that.